की पत्नी हरा हुई बड़ो ज्योति हरिवो जीवन हा हा बड़ो ज्योति हरिवो जीवन सुरमंत्री गण एतिनी भुवन ब्रह्मा बड़े जय चंद्र धरिला छत्ती सूर्य प्रतिहार कार्य माती रे पवन पन्न गृह समार्जन करुथांती सदान सफा करागम अग्नि रोषाई करुछि शिव नाचे शिव नाचे तांडव शिव नाचे तांडव राम हटाइसे छार मानव हल्ले स्वर्ग कंपी जाए पता घाते सोनाधिपति लंकेश्वर कर जाए सोनाधिपति लंकेश्वर कर जाए आश्चर्य दूत कि सर्वनाश दूत कि संवाद दूत जेते कौशल कले कोन सब कुछ धन जरूरत करूची आपनकर एटा मझरे कहबो एटा चार्जिंग एटा गीत
ଦୁହେ ଦଶ ନାଇଁ ତ ଯାଅ ମୋ ଭାଗ୍ୟ ଶୁଣନ୍ତୁ ହେ ଦଶ ନାଇଁ ତ ଅସମ୍ଭବ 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 ମୋର ବୀର ପୁତ୍ର ଇନ୍ଦ୍ରଜିତକୁ ବିନାଶ କରିବ ସାମାନ୍ୟ ମାନବ ଏଇଟା ମୁଁ କହୁନି ଆଜ୍ଞା ନିଜ ଆଖିରେ ଦେଖିଛି ନିଜ ଆଖିରେ ଦେଖିଛି ଆଇ ମୂର୍ଖ ଇନ୍ଦ୍ରଜିତ এইটা যুবরাজ আসিগলেনি ଆଉ এইটা যুবরাଜ ଆସିଗଲେଣି ପିତା ପ୍ରଣାମ ଗ୍ରହଣ କରନ୍ତୁ ପିତା ପ୍ରଣାମ ଗ୍ରହଣ କରନ୍ତୁ ପିତା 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 ପ୍ରଣାମ ଗ୍ରହଣ କରନ୍ତୁ ପିତା ପ୍ରଣାମ ଗ୍ରହଣ କରନ୍ତୁ ପିତା ତୁମର ବୀର ପୁତ୍ର ଇନ୍ଦ୍ରଜିତର ତୁମର ବୀର ପୁତ୍ର ଇନ୍ଦ୍ରଜିତର ପ୍ରଣାମ କର ଯଶସ୍ୱୀ ଭବ ପୁତ୍ର ଇନ୍ଦ୍ରଜିତ ପ୍ରବାସକିନି ମୋର ପ୍ରାଣ ଘେନ ଯୁବରାଜ କର୍ଣ୍ଣର ମିଳିଲି ହେଲା ଏ କଣ ପିତା ଏ କଣ ପିତା ଅମେଘା ଶକ୍ତି କବଳରୁ ବଞ୍ଚିଛି ଲକ୍ଷ୍ମଣ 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 ଅସମ୍ଭବ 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 ଏହା ପିତା ଅସମ୍ଭବ ଏହା ପିତା କିପରି ବ୍ୟର୍ଥ ହେଲା ମୋ ଅମୋଘା ଶକ୍ତି କିପରି ବ୍ୟର୍ଥ ହେଲା ମୋର ଅମେଘା ଶକ୍ତି କିପରି ହଁ ଏଠି କଥା କହୁଛ ଏଠି ମୋମୋ କର କିପରି ବ୍ୟର୍ଥ ହେଲା ମୋ ଅମୋଘା ଶକ୍ତି ମୋ ଅମେଘା ଶକ୍ତି ମୁଁ ବି ସେଇ କଥା ଭାବୁଛି ପୁତ୍ର ଇନ୍ଦ୍ରଜିତ ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ପୁତ୍ର ଇନ୍ଦ୍ରଜିତ ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ପୁତ୍ର ଇନ୍ଦ୍ରଜିତ ଯେଉଁ ଇନ୍ଦ୍ରଜିତ ଦେବତା ବିଜୟୀ କିପରି ବ୍ୟର୍ଥ ହେଲା ତାର ଅମୋଘ ଶକ୍ତି ଯେଉଁ ଇନ୍ଦ୍ରଜିତ ଦେବତା ବିଜୟୀ କିପରି ବ୍ୟର୍ଥ ହେଲା ତାର ଅମୋଘା ଶକ୍ତି ପିତା ଇନ୍ଦ୍ରଜିତ କିନ୍ତୁ ଚିନ୍ତା ଦୂର କର ପିତା ହେ ଚିନ୍ତା ଦୂର କର ପିତା ହେ ଏହି କ୍ଷଣି ଯିବି ଚିନ୍ତା ଦୂର କର ପିତା ହେ ଏହି କ୍ଷଣି ଯିବି ରଣକ୍ଷେତ୍ରକୁ ଏହି କ୍ଷଣି ଯିବି ରଣକ୍ଷେତ୍ରକୁ ହଁ ଚିନ୍ତା ଦୂର କର ଚିନ୍ତା ଦୂର କର ପିତା ହେ ଏହି କ୍ଷଣି ଯିବି ବ୍ୟର୍ଥ ହେଲା ସେ ଅମୋଘ ଶକ୍ତି ପ୍ରାଣ ପାଇଲା ସେ ସାନ ନିକୁମ୍ଭିଲା ବଟ ସ୍ଥଳେ ଯାଉଛି ହେ ଦ୍ରୁତ ଢାଳି କରି ନିକୁମ୍ଭିଲା ବଟ ସ୍ଥଳେ ଯାଉଛି ହେ ଦ୍ରୁତ ଢାଳି ନିକୁମ୍ଭିଲା ବଟ ସ୍ଥଳେ ଯାଉଛି ହେ ଦ୍ରୁତ ଢାଳି କରି ବାହାରିବ ଦେବ ଦଳନ ରଥ ନାନା ଦିବ୍ୟାସ୍ତ୍ରେ ହେବ
ବୃକ୍ଷ ବାନର ସେ ବିଭୀଷଣ ନଳେ କରି ବିପଦ ଦୁଃଖ ସନ୍ତାପ ତୁମର ନାସି ହେ ଦୁଃଖ ସନ୍ତାପ ତୁମର ନାସି ହେ ପୂର୍ଣ୍ଣ କରାଇବି ପୂର୍ଣ୍ଣ କରାଇବି ଅଭିଳାଷ ଦୁଃଖତାପ ତୁମର ନାସି ହେ ପୂର୍ଣ୍ଣ କରାଇବି ଅଭିଳାଷ ଯାଅ ପୁତ୍ର ଇନ୍ଦ୍ରଜିତ ପିତା ଦେଉଥି ମୋର ନାଇଁ ନାଇଁ ଟୋଟାଲ ହେ ଡାଇଲଗ ନୁହଁ କଣ ଧରି ଶ୍ରୀରାମ ଲକ୍ଷ୍ମଣ ରେ ରେ ନିର୍ବୋଧ ଜଟା ଧରି ଶ୍ରୀରାମ ଲକ୍ଷ୍ମଣ ରେ ନିର୍ବୋଧ ଜଟା ଧରି ଶ୍ରୀରାମ ଲକ୍ଷ୍ମଣ ଦେଖିବି ମୁଁ ଦେଖିବି ମୁଁ ଏ ଇନ୍ଦ୍ର ଜୟ ଇନ୍ଦ୍ରଜିତ କବଳରୁ ଏ ଇନ୍ଦ୍ର ଜୟ ଇନ୍ଦ୍ରଜିତ କବଳରୁ ଏ ତୁମକୁ କରିବ ରକ୍ଷା କେ ତୁମକୁ କରିବ ଏ ରକ୍ଷା ଏପଟକୁ ଗନେ ଏପଟକୁ ବୁଲିବ କେ ତୁମକୁ କରିବ ରେ ରକ୍ଷା କେ ତୁମକୁ କରିବ ଏ ରକ୍ଷା ହାସୁରୁ ତମର ହେଟା ନା ଏଲା କରିବ ହାସୁରୁ ହାସୁ କରିବନି ଏଡୋ ହାସୁ କରିବ हां दो हास ले हां दो सवाल चल चल करी गनी हां हां चलो ଦେଖିବି ଏ ଇନ୍ଦ୍ର ଜୟ ଇନ୍ଦ୍ରଜିତ କବଳରୁ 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 କେ କରିବ ରକ୍ଷା କେ କରିବ ରକ୍ଷା ମନ୍ଦ ଧରି ଆସିବ ଅସାନି ରିଏଲ ସବୁ ଅଛି ପରା ବାବୁ ଦିଅ ତ ମନ୍ଦ ଧରି ପ୍ରବେଶ ହେଲା ମା ଆସିକି ଏଡେ ଆସିଥିବୁ ଏ ମନ୍ଦ ଧରି ପ୍ରବେଶ ଏ ଜାଣ ତମେ ଆଡେ କି ଆସିଲା ନ ଆସିଲା ଅନାନ ନାହିଁ କାହାକୁ ଅନାନ ନାହିଁ ତମ କାମ ତମେ କରିବ ଯାହା କାମ ଯିଏ କରିବ ହେଲା କାହାକୁ ଅନାନ ନାହିଁ କେ କରିବ ରକ୍ଷା କେ କରିବ ରକ୍ଷା ହେ କେ କରିବ ରକ୍ଷା କେ କରିବ ରକ୍ଷା ମିଡିଲ ଜୋନ୍ ନା ପୁତ୍ର ରଣା କୋଉଠି ବାପା ମନ ରଣାକନେ ନବାଳରେ ମନ କୋଉଠି ରଣା ବାଳରେ ମନ ଏ ନଜାଣରେ ଧନ ସେ ହୁଏ ହେ ଗାଇ ଜାଣି ସେ ଶ୍ରୀରାମର ମହିମା ନଜାଣ ସେ ଶ୍ରୀରାମଙ୍କ ମହିମା ନଜାଣୁ ତାଙ୍କ ପରିଚୟ ନଜାଣ ତାଙ୍କ ପରିଚୟ ଦୈତ୍ୟକୁ ଦୈତ୍ୟକୁଳ ବିନାଶନେ ଅବତାର ତାଙ୍କ ଦୈତ୍ୟକୁଳ ବିନାଶନେ ତାଙ୍କ ଅବତାର ଏ ଦୈତ୍ୟକୁଳ ବିନାଶନେ ତାଙ୍କ ଅବତାର ବାରଣ କରନା ମତେ ବାରଣ କରନା ମତେ ହଟ ବାରଣ କରନା ମତେ ଆରେ ବୁଝିଲ କି ତୁମେ ବୀରର ସନନ୍ଦୀ ବୀରର ଜନନୀ ଭୀରୁତା ବାକ୍ୟ ଭୀରୁତ୍ୱ ବାକ୍ୟ କିପରି ପ୍ରକାଶୁଛ ମୁଖେ କିପରି ପ୍ରକାଶୁଛ ମୁଖେ କିପରି ପ୍ରକାଶୁଛ ମୁଖେ ଇନ୍ଦ୍ରଜିତ ଇନ୍ଦ୍ରଜିତ ମାତା ମାନ ମାନ ମୋର ବଚନ ଘେନ ମନ ମୋ ମାନ ମନା କେନ ରହିଯାଉରେ ହେଲା ମାନ ମୋର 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 ବଚନ ଘେନ ମନା ମୋ ମାନ
वीरंकर धर्म तुम्हें न जानो जननी वीरंकर धर्म तुम्हें वीरंकर धर्म तुम्हें न जानो जननी वीरंकर धर्म तुम्हें न जानो जननी वीरंकर धर्म तुम्हें न जानो जननी बांधी हाँ घर बांधन
विनाशी नरवा नरम को विनाशी भी एक क्षण पे पासरे दियो मनरु पुष्टित भावना